ଆଜି ଆମେ ଗୋଟିଏ ନୂଆ ଗପ ଶୁଣିବା। ଗପର ନାଁ ହେଉଛି ମୁନାର ଜେଜେମା। ମୁନା ନାମରେ ପିଲାଟିଏ ଥିଲା। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଏଇ କେତେଦିନ ହେଲା ମୁନା ଚୁପଚାପ ରହୁଛି। ପାଠ ପଢ଼ାରେ ମନ ନାହିଁ। ଯିଏ ଯାହା ପଚାରିଲେ ଖାଲି କାନ୍ଦୁଛି। ସାଙ୍ଗମାନେ ଖେଳିବାକୁ ଡାକିଲେ ବି ଯାଉନାହିଁ। ଦିନେ ସ୍କୁଲର ପ୍ରଧାନ ଶିକ୍ଷକ ଖଣ୍ଡେ ଚିଠି ଲେଖି ମୁନା ହାତରେ ତା ଘରକୁ ପଠାଇଲେ। ସେଥିରେ ଲେଖାଥିଲା, ମୁନା କିଛି ବି ଘର ପାଠ କରି ଆସୁନାହିଁ। ଆମେ ତାକୁ ବୁଝାଇ ପାରିଲୁ ନାହିଁ। ଆପଣ ବାପା ହିସାବରେ ପୁଅ କଥା ବୁଝିବେ। ଶ୍ରେଣୀରେ ପ୍ରଥମ ହେଉଥିଲା ପିଲାର ଏପରି ଅବହେଳା ଦେଖି ଆମେ ବହୁତ ଦୁଃଖିତ ବୋଲି ଶିକ୍ଷକ ଲେଖିଥିଲେ। ଯେତେବେଳେ ମୁନାର ବାପା ଅଫିସରୁ ଘରକୁ ଆସିଲେ, ଚିଠିକୁ ପଢ଼ି ମୁନା ବିଷୟରେ ସବୁ କଥା ଜାଣିଲେ। ମୁନାର ମା କହିଲେ, ଆମ ପୁଅ କିଛି ଦିନ ହେଲା ଭଲରେ ଖାଉନାହିଁ। ତାର ଦେହ ଅସୁସ୍ଥ ଅଛି। ଆମେ ତାକୁ ଗୋଟିଏ ଭଲ ଡାକ୍ତର ପାଖରେ ଦେଖାଇବା। ତାପରେ ଦୁହେଁ ପୁଅକୁ ଧରି ଡାକ୍ତର ପାଖକୁ ଗଲେ। ଡାକ୍ତରଙ୍କୁ ମୁନାର ସବୁ କଥା କହିଲେ। ତାପରେ ଡାକ୍ତର ମୁନାକୁ ଗୋଟିଏ ଛୋଟ ଘରକୁ ଡାକି ନେଲେ। ତାକୁ କଣ୍ଢେଇଟିଏ ଦେଲେ ଓ ତା ସହିତ ସାଙ୍ଗ ପରି ବ୍ୟବହାର କଲେ। ଧୀରେ ଧୀରେ ମୁନା ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେଲା ଓ କହିଲା, ମୋ ଜେଜେମାଙ୍କ କଥା ମନେ ପଡ଼ୁଛି। ଏତିକି କହି ଆଉ କିଛି କହିଲା ନାହିଁ। ମୁନାର ବାବାକୁ ଡାକ୍ତର କହିଲେ, ମୁନାର ଜେଜେମା କିଏ? ମୁନାର ବାବା କହିଲେ, ସେ ମୋ ମା। ମୋ ସ୍ତ୍ରୀ ଓ ତାର ଝଗଡ଼ା ହେବାରୁ ମୁଁ ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଆସିଛି। ଡାକ୍ତର କହିଲେ, ଯଦି ତୁମେ ଜେଜେମାଙ୍କୁ ନ ଆଣିବ ତାହେଲେ ମୁନାର ମାନସିକ ଅବସ୍ଥା ବହୁତ ଖରାପ ହେବ। ଏହା ଶୁଣି ମୁନାର ବାବା ଓ ମା ଶୀଘ୍ର ମୁନାର ଜେଜେମାଙ୍କୁ ବୃଦ୍ଧାଶ୍ରମରୁ ଫେରାଇ ଆଣିଲେ। ମୁନା ତା ଜେଜେମାଙ୍କୁ ଦେଖି ବହୁତ ଖୁସି ହେଲା। ତାଙ୍କର ମିଳନ ଦେଖି ମୁନାର ବାପାଙ୍କ ଆଖିରୁ ଲୁହ ଝରି ଆସିଲା। ଏହି ଗପରୁ ଆମେ ଜାଣିଲୁ, ଯେ କୌଣସି ସମସ୍ୟାର କାରଣ ଖୋଜି ତାର ସମାଧାନ କରିବା ଉଚିତ।